ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନ ସିଆଇଟିୟୁ ତରଫରୁ 13 ଦଫା ଦାବିକୁ ନେଇ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ଜୀବିକା ମିଶନ ଜରିଆରେ ବ୍ୟାଙ୍କରେ କାର୍ଯ୍ୟରତ ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର 21,000 ଟଙ୍କା ଦରମା ପ୍ରଦାନ କରିବା, ବ୍ୟାଙ୍କ ମିତ୍ରମାନଙ୍କୁ ବ୍ୟାଙ୍କ କର୍ମଚାରୀର ମାନ୍ୟତା ଦେବା, ପ୍ରସ୍ତୁତି କାଳୀନ ଛୁଟି, ଇ.ଏସ.ଆଇ. ଇ.ପି.ଏଫ୍. ପ୍ରଦାନ ଆଦି ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ମିଶନ ଶକ୍ତି କମିଶନରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏକ ରାଲି ମାଷ୍ଟର କ୍ୟାଣ୍ଟିନ ଠାରୁ ବାହାରି ବିଧାନସଭା ସମ୍ମୁଖରେ ପହଞ୍ଚିଥିଲା। ବ୍ୟାଙ୍କରେ ଏସ୍ଏଚ୍ଜି ପାଇଁ ହିଁ କାମ କରୁଛୁ, ଏସ୍ଏଚ୍ଜିର ଯେକୌଣସି କାମ ହଉ ସବୁ କରୁଛୁ। ତା ସହିତ ଆମକୁ ବ୍ୟାଙ୍କବାଲା ମାନେ ଇଣ୍ଡିଭିଜୁଆଲ କାମ ବି ଦେଉଛନ୍ତି, ଯେମିତି ଫିଲ୍ଡ ଭିଜିଟ୍ ହଉ କି ଆମର ଲୋନ୍ ରିକଭରି ହଉ। ଯେଉଁ ଆଗରୁ ଲୋନ୍ ମାନେ ଯେଉଁମାନେ ନେଇଥିଲେ 2001 ମସିହାରୁ ନେଇଛନ୍ତି କି 2012 ମସିହା ଆଗରୁ ନେଇଛନ୍ତି, ସେମାନଙ୍କର ବି ରିକଭରି କରିବା ପାଇଁ ଆମକୁ ଦେଉଛନ୍ତି। ଆମର 21,000 ଟଙ୍କା ଦାବି ରହିଛି, ଆମେ ଚାହୁଁଛୁ ସେତିକି ଦିଅନ୍ତୁ ବୋଲିକିରି। ଆମର ଯେତେ ମାନେ ଯେଉଁ ହିସାବରେ କାମ କରୁଛୁ ସେଇ ହିସାବରେ ପ୍ରାପ୍ୟ ଦରମା ବି ପାଉନାହୁଁ, ଆମେ ଦରମା ବି ପାଉନାହିଁ ସେଇଥିରେ। ସେଥିଲାଗି ଆମେ ନିଜେ ଚାହୁଁଛୁ ଆମ ନିଜ ଆକାଉଣ୍ଟ ହିଁ ଆସିବା ଦରକାର। ଆଉ ଏ ଆମେ ମାନେ କାହା ଅଧୀନରେ ମାନେ କାହା ଦ୍ୱାରା ହିଁ ଆମେ ସାଇନ୍ ଟିପ ଦେଲେ ଯାଇ ପଇସା ଆସୁଛି, ତାଙ୍କ କତିକି ଯିବୁ, ନହେଲେ ପଇସା ପାଉନୁ। ସେଥିଲାଗି ଆମେ କାମ ଯେଉଁ ହିସାବରେ କାମ କରୁଛୁ ଅଧିକ କାମ ବି ହେଇଗଲା ଆମ ତା ସକାଶେ। ବର୍ତ୍ତମାନ ମାନେ ଦରଦାମ ଯେଉଁ ପ୍ରକାର ବଢ଼ି ଚାଲିଛି, 6,000 ଟଙ୍କାଟା ସାମାନ୍ୟ କହିଲେ ଚଳିବ। ଏତଦ୍ ବ୍ୟତୀତ ବ୍ୟାଙ୍କ ମିତ୍ରମାନେ ତାଙ୍କ ନିଜ ଘରଠାରୁ ତାଙ୍କ ବ୍ୟାଙ୍କ ପର୍ଯ୍ୟନ୍ତ କେହି କେହି 50 କିଲୋମିଟର ଦୂର ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି, ତାଙ୍କୁ ସେଥିପାଇଁ ମାତ୍ର 500 ଟଙ୍କା ମାନେ ଟିଏ ମିଳୁଛି। ଆମେ ଚାହୁଁଛୁ ସେ ଟିଏଟାକୁ 3,000 କରାଯାଉ ପର୍ ଡେ 100 ଟଙ୍କା କରିକି, ଏବଂ ତାଙ୍କୁ ମାସିକ 21,000 ଟଙ୍କା ଦିଆଯାଉ।